ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବହୁ ଚ୍ୟାନେଲରେ ସ୍ୱାଗତ କରୁଛି। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। କେତେ ସ୍ୱାମୀ ସ୍ତ୍ରୀଙ୍କ ରିଲେସନ୍ ଭଲ ବି ହୋଇଥାଏ, ଆଉ କେତେ ଜଣଙ୍କ ରିଲେସନ୍ ଖରାପ ବି ଥାଏ। କେତେ ସ୍ୱାମୀ ସ୍ତ୍ରୀ ଡେଲି ଝଗଡ଼ା କରିଥାନ୍ତି ତ ଆଉ କେତେ ଜଣ ଫ୍ରେଣ୍ଡସ୍ ପରି ରହିଥାନ୍ତି। କିନ୍ତୁ ଏହା ସବୁ କିଛି ଆମ ଉପରେ ଡିପେଣ୍ଡ କରୁଛି କି ଆମେ ଏହାକୁ କେମିତି ରଖୁଛୁ। ଆଜି ଆମେ ଗୋଟେ ଏମିତି କାମ ବିଷୟରେ ଜାଣିବା ଯାହା ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କୁ ପରସ୍ପର ପାଇଁ କରିବାର ଅଛି, ଆଉ ଏହାର ବହୁତ ହି ଭଲ ଫାଇଦା ଅଛି। ପ୍ରଥମ ଫାଇଦା ହେଲା କି ଆପଣଙ୍କ ସମ୍ପର୍କ ବହୁତ ହି ଷ୍ଟ୍ରଙ୍ଗ, ବହୁତ ହି ଫିଲିଙ୍ଗ ବାଲା, ଇଣ୍ଟରେଷ୍ଟିଂ ଫିଲିଙ୍ଗ ବାଲା ହୋଇଯିବ। ଦୁଇ ଜଣଙ୍କ ଭିତରେ ଭଲ ପାଇବା ବଢ଼ିବାରେ ଲାଗିବ। ଏଥିପାଇଁ କେବଳ ଗୋଟେ ସିମ୍ପଲ୍ କାମ କରିବାର ଅଛି। ଶୋଇବା ପୂର୍ବରୁ ସ୍ୱାମୀ ସ୍ତ୍ରୀର ଆଉ ସ୍ତ୍ରୀ ସ୍ୱାମୀର ପାଦର ଏକ୍ୟୁପ୍ରେସର କରିବାର ଅଛି। ଆମର ପାଦ ତଳେ ବହୁତ ସାରା ପଏଣ୍ଟସ୍ ଥାଏ, ଆଉ ସେହି ପଏଣ୍ଟସ୍ ଏମିତି ହୋଇଥାଏ କି ଯଦି ଆମେ ତାକୁ ପ୍ରେସ୍ କରିବା ତ ତାହା ପୁରା ମାଇଣ୍ଡ ପର୍ଯ୍ୟନ୍ତ ପହଞ୍ଚିଥାଏ। ଆମର ମାଇଣ୍ଡର ଆକ୍ଟିଭିଟିକୁ, ଆମର ଭାବିବାର ଶକ୍ତିକୁ, ଆମର ଫିଲିଙ୍ଗସ୍କୁ, ପ୍ରତ୍ୟେକ ଜିନିଷକୁ ତାହା ଆକ୍ଟିଭେଟ୍ କରିଥାଏ। ତ ୱାଇଫ୍ ଯେତେବେଳେ ହଜବେଣ୍ଡର କରିଥାଏ ତ ଗୋଟେ ଫିଲିଙ୍ଗ ଡେଭଲପ୍ ହୋଇଥାଏ। ଯେବେ ଥମ୍ ଦ୍ୱାରା ପାଦର ପଏଣ୍ଟସ୍କୁ ପ୍ରେସ୍ କରାଯାଇଥାଏ ତ ଏହାଦ୍ୱାରା ରିଲେସନ୍ରେ ମଧୁରତା ଆସିଥାଏ। ସେକେଣ୍ଡ ଫାଇଦା ହେଲା ଏହା ଅନେକ ରୋଗରୁ ବଞ୍ଚାଇଥାଏ, କାରଣ ଏହି ଏକ୍ୟୁପ୍ରେସର୍ରେ ଏତେ ପଏଣ୍ଟସ୍ ଥାଏ ଯାହା ହାର୍ଟର ରୋଗରୁ, ଲଙ୍ଗସ୍ର ରୋଗରୁ ଆଉ ଏମିତି ବହୁତ ରୋଗରୁ ମୁକ୍ତି ଦେଇଥାଏ। କିନ୍ତୁ ଦୁଇ ଜଣଙ୍କୁ ପରସ୍ପରର କରିବାର ଅଛି, 5 ମିନିଟ୍ ହିଁ କରିବାର ଅଛି, ଆଉ ଅଧିକ ସମୟ ନାହିଁ। କେମିତି କରିବେ ଏହି ଏକ୍ୟୁପ୍ରେସର୍? ତ ପ୍ରଥମେ ଆପଣ ନିଜ ହାତର ବୁଢ଼ା ଆଙ୍ଗୁଠିରେ ପାଦର ପ୍ରତ୍ୟେକ ଆଙ୍ଗୁଠିକୁ ପ୍ରଥମେ ପ୍ରେସ୍ କରିବେ, ତାପରେ ପାଦର ପ୍ରତ୍ୟେକ ଜାଗାରେ ପ୍ରେସ୍ କରନ୍ତୁ। ଦୁଇ ପାଦ ଉପରେ କରିବାର ଅଛି, ଆଉ ଏହାକୁ କରିବାର 50 ଡେଜ୍ ଭିତରେ ରିଲେସନ୍ରେ ଏହାର ଇଫେକ୍ଟ ଆପଣ ଦେଖିପାରିବେ, ଆଉ ଆପଣଙ୍କ ମାଇଣ୍ଡ ବି ବହୁତ କୁଲ୍ ରହିବ। ଛୋଟ ଛୋଟ କଥାରେ ଯେଉଁ ରାଗ, ଚିଡ଼ଚିଡ଼ାପଣ ହେଉଥିଲା ତାହା ଏକଦମ୍ ଦୂର ହୋଇଯିବ। ହଜବେଣ୍ଡ ୱାଇଫ୍ର ରିଲେସନ୍ ଯଦି ଭଲ ଥିବ ତ ପୁରା ଜୀବନ ଭଲସେ ଯାଇଥାଏ, ଆଉ ଯଦି ଖରାପ ଥିବ ତ ପୁରା ଲାଇଫ୍ ବର୍ବାଦ ହୋଇଯାଏ। ତ ଏହି ଗୋଟେ ଏକ୍ସପେରିମେଣ୍ଟକୁ ଆପଣ ନିଜ ଲାଇଫ୍ରେ ନିଶ୍ଚୟ କରନ୍ତୁ, ଆଉ ଏହି ଏକ୍ୟୁପ୍ରେସର୍ କରିବା ପରେ ଆପଣଙ୍କୁ ଭଲ ନିଦ ବି ଆସିବ, ସକାଳୁ ଉଠିଲା ପରେ ଆପଣଙ୍କୁ ଫ୍ରେଶ୍ ଫିଲ୍ ହେବ। ତ ଏହି ପ୍ରୟୋଗକୁ ଦୁଇ ଜଣ ହଜବେଣ୍ଡ ୱାଇଫ୍ ପରସ୍ପର ପାଇଁ କରନ୍ତୁ, ଆଉ ଜୀବନର ଆନନ୍ଦ ନିଅନ୍ତୁ। ତ ଫ୍ରେଣ୍ଡସ୍, ରାତିରେ ଶୋଇବା ପୂର୍ବରୁ ଏହି ଗୋଟେ କାମକୁ ହଜବେଣ୍ଡ ୱାଇଫ୍ କରନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବହୁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।